ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଯେମିତିକି ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ରେ ଆପଣଙ୍କୁ ଯେମିତିକି ଡିସେମ୍ବର ମାସରେ, ଡିସେମ୍ବର 25 ତାରିଖ ଦିନ ସୁଭଦ୍ରା ଯୋଜନାର ଟଙ୍କା ଆପଣଙ୍କୁ ପ୍ରଦାନ କରାଯିବ ବୋଲି ଯେମିତିକି ଉପମୁଖ୍ୟମନ୍ତ୍ରୀ କହିଥିଲେ। ଏବଂ ଏହା ଭିତରେ ଆହୁରି ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯେମିତିକି ରାଜ୍ୟ ସରକାରଙ୍କ ତରଫରୁ ଯେମିତିକି ସୁଭଦ୍ରାର 4 ନମ୍ବର ଫେଜ୍ର ଟଙ୍କାକୁ ସ୍ଥଗିତ ରଖାଯାଇଛି। ତ ଆପଣମାନେ ଯେମିତିକି ଆପଣମାନଙ୍କର ଯେଉଁ ସବୁ ପ୍ରୋବ୍ଲେମ୍ ଥିଲା, ଯେମିତିକି ଅପ୍ଟ ଆଉଟ୍ରେ କିଛି ବି ହିତାଧିକାରୀ ଆଶାୟୀମାନେ ଅଛନ୍ତି, ବିନା କୌଣସି କାରଣରେ ସେମାନେ ସୁଭଦ୍ରା ଯୋଜନାରୁ ରିଜେକ୍ଟ ହୋଇଯାଇଥିଲେ। ତ ଆଉ ବି କିଛି ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ପ୍ରୋବ୍ଲେମ୍ ଏବେ ସୁଦ୍ଧା ବି ଲାଗି ରହିଛି। ତ ଆଉ ଯେମିତିକି ଅପ୍ଟ ଆଉଟ୍ ଅପସନ୍ ମାଧ୍ୟମରେ ଯେମିତିକି 18,000 ହିତାଧିକାରୀ ବାଦ୍ ପଡ଼ିବାର ଥିଲା, ତ ଏବେ ସୁଦ୍ଧା 31,000 ହିତାଧିକାରୀ ବାଦ୍ ପଡ଼ିଗଲେଣି। ତ ଏହି ଅସୁବିଧାକୁ ସରକାର ଆଖି ଆଗରେ ରଖିକି ଯେମିତିକି ଡିସେମ୍ବର 25ରେ ଆପଣଙ୍କୁ ଯେଉଁ ଟଙ୍କା ଦେବାର ଥିଲା ସୁଭଦ୍ରା ଯୋଜନାର, ତ ସେଇ ସୁଭଦ୍ରା ଯୋଜନା ଟଙ୍କାକୁ ସ୍ଥଗିତ ରଖାଯାଇଛି। ଏବଂ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେମାନେ କେମିତି ତାଙ୍କ ଅଣ୍ଡର ପ୍ରୋସେସ୍କୁ କ୍ଲିୟର୍ କରିବେ ଏବଂ ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି ସେମାନେ କ'ଣ କରିବେ, ଆଉ ଯେଉଁମାନେ ଅପ୍ଟ ଆଉଟ୍ର ଅପସନ୍ରେ ଯେଉଁମାନେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି, ସେମାନେ କେମିତି ଆଉ ଥରେ ସୁଭଦ୍ରା ଯୋଜନା ପାଇପାରିବେ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ଦେଇଦେବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତିକି ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଆସନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା କ'ଣ ଅଛି। ତ ଯଦି ଆପଣଙ୍କର ସୁଭଦ୍ରା ଯୋଜନାରେ ଅଣ୍ଡର ପ୍ରୋସେସ୍ ଦେଖାଉଛି, ତ ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ଯୋଗ୍ୟତା ଥିବା ସତ୍ତ୍ୱେ ସହାୟତା ରାଶି ପାଇନଥିବା ପୋର୍ଟାଲରେ ଅଭିଯୋଗ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହ ଓଟିପି ଜରିଆରେ ଇ କେୱାଇସି କରିଥିଲେ ବାୟୋମେଟ୍ରିକ୍ ଦ୍ୱାରା ପୁଣି ଆଉଥରେ କରନ୍ତୁ ବୋଲି ସେ କହିଛନ୍ତି। ତ ଯୋଜନାରୁ ବାଦ୍ ପଡ଼ିଥିବା ମହିଳାଙ୍କୁ ପୁଣି ଥରେ ଅଭିଯୋଗର ସୁଯୋଗ ଦେବା ପାଇଁ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ବିତରଣ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି ଏବଂ ଖୁବ୍ ଶୀଘ୍ର ନୂଆ ତାରିଖ ଘୋଷଣା କରାଯିବ। ଆଉ ଗୋଟେ କଥା, ଯେମିତିକି ଆପଣମାନେ ଯଦି ଯୋଗ୍ୟ ଅଛନ୍ତି ଆଉ ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ମିଳିନି, ତ ସୁଭଦ୍ରା ଆପ୍ଲିକେସନ୍ ଅଣ୍ଡର ପ୍ରୋସେସ୍ ଆପଣଙ୍କର ଯଦି ଦେଖାଉଛି, ଯେମିତିକି ଆପଣଙ୍କର ଯଦି ସୁଭଦ୍ରା ଯୋଜନା ଷ୍ଟାଟସ୍କୁ ଚେକ୍ କଲାବେଳେ ସେ ଜାଗାରେ ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଦେଖାଉଛି, ତ ଆପଣମାନେ କ'ଣ କରିବେ? ତ ଯେମିତିକି 5 ଏକର ଜମି ନଥାଇ ବି ସେହି ଆଧାରରେ ଯୋଜନାରୁ ବଞ୍ଚିତ ହୋଇଛନ୍ତି କି ଆପଣମାନେ? ତ ଲଗ୍ ଆଉଟ୍ ଭାବି ଭୁଲରେ ଅପ୍ଟ ଆଉଟ୍ ଲିଙ୍କ୍ ଉପରେ କ୍ଲିକ୍ କରିଛନ୍ତି କି ଆପଣମାନେ? ଯଦି ହଁ, ତେବେ ଆପଣ ବି ତେବେ ଏବେ ବି ଆପଣଙ୍କ ପାଖରେ ସୁଭଦ୍ରାର ସୁଯୋଗ ଅଛି। ଯେମିତିକି ସୁଭଦ୍ରା ଯୋଜନାରେ ଚତୁର୍ଥ ପର୍ଯ୍ୟାୟରେ ହିତାଧିକାରୀଙ୍କୁ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯାଉଛି, ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ସେ କହିଛନ୍ତି, ଏବେ ବି ଏହିଭଳି ପ୍ରାୟ 5 ଲକ୍ଷ ମହିଳା ଆବେଦନଙ୍କ ମଞ୍ଜୁରୀ ଅପେକ୍ଷାରେ ରହିଛି, ଯେଉଁମାନେ କେବଳ ଓଟିପି ମାଧ୍ୟମରେ ଇ କେୱାଇସି କରିଛନ୍ତି। ଯଦି ବାୟୋମେଟ୍ରିକ୍ରେ ଇ କେୱାଇସି କରିଛନ୍ତି, ତେବେ ନିଶ୍ଚିତ ରୁହନ୍ତୁ। କିନ୍ତୁ ଯଦି ଓଟିପି ଜରିଆରେ ଇ କେୱାଇସି କରିଛନ୍ତି, ତେବେ ଯଥାଶୀଘ୍ର ଜନସେବା କେନ୍ଦ୍ରକୁ ଯାଇ ବା ମୋ ସେବା କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ୍ ପ୍ରକ୍ରିୟାରେ ଇ କେୱାଇସି ଆଉ ଥରେ କରାଇ ନିଅନ୍ତୁ। ତ ଏଥିସହ ଯେଉଁମାନଙ୍କର ପ୍ରକୃତରେ 5 ଏକର ଜମି ନାହିଁ, ଅର୍ଥାତ୍ ଗତ ବର୍ଷ ମଣ୍ଡିରେ 5 ଏକର ଜମି ଥିବା ଦର୍ଶାଇ ଧାନ ଦେଇଥିଲେ, ସେମାନଙ୍କୁ ସୁଭଦ୍ରା ସହାୟତା ପାଇବାରେ ସମସ୍ୟା ଭୋଗିପାରନ୍ତି। ତ ଏଥିପାଇଁ ସୁଭଦ୍ରା ପୋର୍ଟାଲ କିମ୍ବା ବ୍ଲକ କମିଟି ପାଖରେ ଲିଖିତ ଅଭିଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଗାଁରେ ଏବେ ଅଙ୍ଗନବାଡ଼ି ଦିଦି ଏବଂ ଆର୍ଆଇ ଫିଲ୍ଡ ଭେରିଫିକେସନ୍ କରୁଛନ୍ତି, ତେଣୁ ସମସ୍ତଙ୍କୁ ସହଯୋଗ କରିବାକୁ ସେ ଅପିଲ କରିଛନ୍ତି। ଏବଂ ଏହା ସହିତ ସୁଭଦ୍ରା ପୋର୍ଟାଲରେ ଏହି ସ୍କ୍ରିନସଟ୍କୁ ପୋର୍ଟାଲ ଆକାଉଣ୍ଟରେ ଲଗ୍ ଆଉଟ୍ କରିଥିବା ଭାବି ଭୁଲବଶତଃ ଏହି ଅପଡ଼େଟ୍ ଲିଙ୍କ ବା ବଟନ୍ ଉପରେ କ୍ଲିକ୍ କରି ଦେଇଛନ୍ତି ଅନେକ ସୁଭଦ୍ରା ଆଶାୟୀ। ତ ଅପଡ଼େଟ୍ର ଅର୍ଥ ଆପଣମାନେ ଯୋଜନାରୁ ସାମିଲ ହେବାକୁ ଚାହୁଁନାହାନ୍ତି ବା ନିଜକୁ ଯୋଜନାରୁ ନିବୃତ୍ତ ରଖିବାକୁ ଚାହୁଁଛନ୍ତି। ତ ପ୍ରାୟ 31,000 ମହିଳା ସୁଭଦ୍ରା ସହାୟତା ପାଇବାରୁ ଇଚ୍ଛୁକ ଥିଲେ ବି ସେମାନେ ବି ନିଜ ଅଜ୍ଞାତ କାରଣରୁ ଅପ୍ଟ ଆଉଟ୍ କ୍ଲିକ୍ କରି ବାଦ୍ ପଡ଼ିଛନ୍ତି ହିତାଧିକାରୀ ତାଲିକାରୁ। ତ ସେମାନେ ଚାହିଁଲେ ବି ପୋର୍ଟାଲରେ ପୁଣି ଥରେ କମ୍ପ୍ଲେନ୍ କରିପାରିବେ। ଏବଂ ଏଥିସହ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏବେ ବି ସହାୟତାରୁ ବଞ୍ଚିତ ଥିବା ହିତାଧିକାରୀଙ୍କୁ ସୁଯୋଗ ଦେବା ପାଇଁ ଡିସେମ୍ବର 25ରେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ବିତରଣକୁ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ତ ଆପ୍ଲିକେସନ୍ ରିଜେକ୍ଟ ହୋଇଥିଲେ ବି ଯଦି ଆପଣମାନେ ନିଜକୁ ଯୋଗ୍ୟ ହିତାଧିକାରୀ ଭାବୁଛନ୍ତି, ତ ସେମାନେ ପୁନର୍ବାର ପାଇଁ ସୁଭଦ୍ରା ପୋର୍ଟାଲ କିମ୍ବା ଯାଇ କିମ୍ବା ବ୍ଲକ ଜରିଆରେ ଆବେଦନ କରିପାରିବେ। ତ ଡିସେମ୍ବର 30 ସୁଦ୍ଧା ସମସ୍ତ ଯାଞ୍ଚ ସମ୍ପୂର୍ଣ୍ଣ ହେବ ବୋଲି ଯେମିତିକି ଆଶା ରଖାଯାଇଛି। ତ ସମସ୍ତ ଆବେଦନ ଓ ଅଭିଯୋଗକୁ ବିଚାରକୁ ନେଇ ସାରିବା ପରେ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହେବ ଏବଂ ତାପରେ ନୂଆ ତାରିଖ ଘୋଷଣା ହେବ। ଏବଂ ଏବେ ସୁଦ୍ଧା 80,29,000 ମହିଳା ସୁଭଦ୍ରା ସହାୟତା ପାଇସାରିଛନ୍ତି। ତ ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ଅର୍ଥାତ୍ ମୋଟ 1 କୋଟିରୁ ଅଧିକ ମହିଳା ଏହି ଯୋଜନାରେ ସାମିଲ କରିବାକୁ ସରକାର ବି ଲକ୍ଷ୍ୟ ରଖିଛନ୍ତି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଆପଣଙ୍କର ଅଜ୍ଞାତରେ, ଯେମିତିକି ଅଜଣାରେ ଆପଣ ଯେଉଁ ଓପିଡି ଅପସନ୍ ଉପରେ କ୍ଲିକ୍ କରିକି ଆପଣମାନେ ଅଟୋମେଟିକ୍ ଯେମିତି ଆଉଟ୍ ହୋଇଯାଇଥିଲେ, ତ ସେଥିପାଇଁ ସୁଭଦ୍ରା ଯୋଜନାର ଏଇ ଯେଉଁ 4 ନମ୍ବର ଫେଜ୍ରେ ଆପଣଙ୍କୁ ଡିସେମ୍ବର 25 ତାରିଖରେ ଟଙ୍କା ମିଳିବାର ଥିଲା, ତ ସେଥିପାଇଁ ସେ ଟଙ୍କାକୁ ସ୍ଥଗିତ ରଖାଯାଇଛି। ତ ସେଇ ଯେଉଁ ଓପିଡି ଆଉଟ୍ ମାଧ୍ୟମରେ କେବଳ 18,000 ହିତାଧିକାରୀ ବାଦ ପଡ଼ିବାର ଥିଲା, କିନ୍ତୁ ଏବେ ସହ ଯେମିତିକି 31,000ରେ ପହଞ୍ଚି ଯାଇଛି। ତ ସେଇ ପ୍ରୋବ୍ଲେମ୍ ଯୋଗୁଁ ସରକାର ଏଇ 4 ନମ୍ବର ଫେଜ୍କୁ ସ୍ଥଗିତ ରଖିଛନ୍ତି। ଏବଂ ଆଉ ଗୋଟେ କାରଣ, ଯେମିତିକି ଆପଣମାନେ ଯଦି ଓଟିପି ମାଧ୍ୟମରେ କେୱାଇସି କରିଥିଲେ, ତ ଆଉ ଥରେ ଆପଣମାନେ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇକି ଆପଣମାନେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଆଉ ଥରେ ଇ କେୱାଇସି କରାଇ ନିଅନ୍ତୁ। ଯଦି ବି ଆପଣମାନେ ଓଟିପି ମାଧ୍ୟମରେ କରିଥିଲେ, ତ ଆପଣମାନଙ୍କୁ ଟଙ୍କା ମିଳିବନି। ଯଥାଶୀଘ୍ର ଆପଣମାନେ ଆଉ ଥରେ ଆପଣଙ୍କର ବାୟୋମେଟ୍ରିକ୍ ମାଧ୍ୟମରେ ଇ କେୱାଇସି କରାଇ ନିଅନ୍ତୁ ବା ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଇ କେୱାଇସି କରାଇ ନିଅନ୍ତୁ। ତ ଆଉ ଯେଉଁ ହିତାଧିକାରୀମାନେ ଜମି ଥାଇ, ଯେମିତିକି 5 ଏକର ଜମି ଦର୍ଶାଇ ସରକାର ତାଙ୍କୁ ରିଜେକ୍ଟ କରିଛନ୍ତି, ଯେମିତିକି ସେମାନେ ମଣ୍ଡିରେ ତାଙ୍କର 5 ଏକର ଜମି ଦର୍ଶାଇ ଯେମିତିକି ଧାନ ବିକ୍ରି କରିଥିଲେ ଗତ ବର୍ଷ, ତ ସେମାନେ ସେମାନେ ଏ ଯେଉଁ ସୁଭଦ୍ରା ଯୋଜନାରୁ ପାଇବାରୁ ଯେମିତିକି ବଞ୍ଚିତ ଅଛନ୍ତି, ତ ସେମାନେ ବି ଚାହିଁଲେ ଯେମିତିକି ସୁଭଦ୍ରା ପୋର୍ଟାଲରେ ଅଭିଯୋଗ କରିପାରିବେ। ଏବଂ ବ୍ଲକ ସ୍ତରରେ ବି ଏଇ ଅଭିଯୋଗ ଚାଲିଛି। ସେମାନେ ଚାହିଁଲେ ବି ବ୍ଲକ ସ୍ତରରେ ଯାଇ ଅଭିଯୋଗ କରିକି ସେମାନେ ତାଙ୍କର ଟଙ୍କାକୁ ପାଇପାରିବେ। ଏବଂ ଯଦି ବି ଆପଣମାନେ ଓପିଡି ଆଉଟ୍ ଅପସନ୍ ଉପରେ କ୍ଲିକ୍ କରିଦେଇଛନ୍ତି ଅଜାଣତରେ, ତ ଆପଣମାନେ ନିହାତି ଭାବରେ ସୁଭଦ୍ରା ପୋର୍ଟାଲରେ ଅଭିଯୋଗ କରନ୍ତୁ, ନହେଲେ ଆପଣଙ୍କ ବ୍ଲକ ସ୍ତରରେ ଯାଇକି ଆପଣମାନେ ଅଭିଯୋଗ କଲେ ଆପଣମାନେ ଟଙ୍କା ପାଇଯିବେ ବୋଲି ଯେମିତିକି ଉପମୁଖ୍ୟମନ୍ତ୍ରୀ ଅପଡ଼େଟ୍ ଦେଇଛନ୍ତି। ଆଉ ତାହା ସହ ଯେମିତିକି 30 ତାରିଖ ଭିତରେ ଯେମିତିକି ଏଇସବୁ ପ୍ରୋବ୍ଲେମର ଯଦି ସମାଧାନ ହେଇଯାଉଛି, ତ 4 ନମ୍ବର ଫେଜ୍ର ଡେଟ୍ଟା କିନ୍ତୁ ଯଥାଶୀଘ୍ର ଘୋଷଣା ହେବ ବୋଲି ଯେମିତିକି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଯେମିତିକି ମାର୍ଚ୍ଚ 7 ତାରିଖ ପୂର୍ବରୁ ସମସ୍ତଙ୍କୁ ପ୍ରଥମ ଫେଜ୍ର ସୁଭଦ୍ରା ଟଙ୍କା ଦିଆଯିବ ବୋଲି ସେ ବି କହିଛନ୍ତି। ଆଉ ଯେମିତିକି ସୁଭଦ୍ରା ଯୋଜନାର ମାର୍ଚ୍ଚ 7 ତାରିଖ ହେଉଛି ଲାଷ୍ଟ ଡେଟ୍, ମାନେ ଆପଣମାନେ ମାର୍ଚ୍ଚ 7 ତାରିଖ ପରେ ଆପଣମାନେ ଆଉ ସୁଭଦ୍ରା ଯୋଜନା ଆବେଦନ କରିପାରିବେନି। ତ ଏଥର 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଦେବେ ବୋଲି ସରକାର ଲକ୍ଷ୍ୟ ରଖିଛନ୍ତି। ତ ସେଇଟା ତ କିଛି କହିହେବନି। ଆପଣମାନେ ଯେମିତିକି ଜାଣିଥିବେ, ସୁଭଦ୍ରା ଯୋଜନାର ପ୍ରତି ଘଣ୍ଟାରେ ଗୋଟେ ଅପଡ଼େଟ୍ ଆସୁଛି। ତ ଏଇ ଯେଉଁ 4 ନମ୍ବର ଫେଜ୍ରେ 20 ଲକ୍ଷଙ୍କୁ ଦେଉଛନ୍ତି ନା 25 ଲକ୍ଷ ହିତାଧିକାରୀ ଦେଉଛନ୍ତି କିମ୍ବା 15 ଲକ୍ଷ ହିତାଧିକାରୀ ଦେଉଛନ୍ତି, ପଇସାଟା ଦେଲେ ହିଁ ଜଣାପଡ଼ିବ। ତ ଯେମିତିକି ଗଲା ଯେଉଁ ଦ୍ୱିତୀୟ ଫେଜ୍ରେ ଆପଣମାନେ ଜାଣିଥିବେ କି 25 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବାର ଥିଲା, କିନ୍ତୁ ମିଳିଥିଲା କେବଳ 20 ଲକ୍ଷ ହିତାଧିକାରୀଙ୍କୁ। ତ ପଇସାଟା ମିଳିଲେ ହିଁ ଆମେ ଜାଣିପାରିବା କେତେ ହିତାଧିକାରୀଙ୍କୁ ପଇସାଟା ମିଳୁଛି ଆଉ କେତେ ହିତାଧିକାରୀଙ୍କୁ ପଇସାଟା ମିଳୁନି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଯେ ଆପଣଙ୍କୁ ଯେଉଁ ଡିସେମ୍ବର 25 ତାରିଖ ଦିନ ସୁଭଦ୍ରା ଟଙ୍କା ମିଳିବାର ଥିଲା, ତ ସେଇଟା ଏବେ ସୁଦ୍ଧା ସ୍ଥଗିତ ରଖାଯାଇଛି। ତ 30 ତାରିଖ ପରେ ସମ୍ପୂର୍ଣ୍ଣ ଯାଞ୍ଚ ବା ଭେରିଫିକେସନ୍ ସରିଲା ପରେ, ଯେମିତିକି ଆପଣଙ୍କ ଗାଁକୁ ଯେଉଁ ଫିଜିକାଲ୍ ଭେରିଫିକେସନ୍ ବାଲା ଆସିଥିଲେ, ତ ସମ୍ପୂର୍ଣ୍ଣ ଡାଟାକୁ ସୁଭଦ୍ରା ୱେବସାଇଟ୍ରେ ଅପଲୋଡ଼ କରିସାରିଲା ପରେ ବା ଭେରିଫିକେସନ୍ ସରିଲା ପରେ ଯେମିତିକି ଡେଟ୍ଟା ଆନାଉନ୍ସ କରାଯିବ ବା ଡେଟ୍ଟା ମେନସନ୍ ହେବ ବୋଲି ସରକାର ବି ଅପଡ଼େଟ୍ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।